କାଖରେ ଗରା ଆଉ ମାଠିଆ ମୁଣ୍ଡାଏ ପାଣି ପାଇଁ ଚାଲିଛି ଅହରହ ସଂଘର୍ଷ ଅପରିଷ୍କାର ଉତ୍ସରୁ ଆଣିବାକୁ ପଡ଼ୁଛି ପାଣି ମୁଖ୍ୟମନ୍ତ୍ରୀଙ୍କ ଗୃହ ଜିଲ୍ଲା ଗଞ୍ଜାମର ଜଗନ୍ନାଥ ପ୍ରସାଦ ବ୍ଲକ ଗାୟଗୁଣ୍ଡା ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ ଗାଁ ଲୋକଙ୍କୁ ପିଇବା ପାଣି ସୁନିଶ୍ଚିତ କରିବା ପାଇଁ ରାଜ୍ୟ ସରକାରଙ୍କର ରହିଛି ବହୁଳ ପ୍ରଚାରିତ ବସୁଧା ଯୋଜନା ଏଥିରେ ରହିଛି ପିଇବା ପାଣିର ଗ୍ୟାରେଣ୍ଟି କିନ୍ତୁ ଗାଁ ଲୋକଙ୍କୁ ମିଳୁନି ମୁନ୍ଦାଏ ଶୁଦ୍ଧ ଜଳ ବକ୍ସି ଜଗବନ୍ଧୁଙ୍କ ନାଁରେ ଆରମ୍ଭ ହୋଇଥିବା ବସୁଧା ଯୋଜନା ଗଞ୍ଜାମ ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଦିଗହରା ହୋଇଛି ପ୍ରତି ଗ୍ରାମୀଣ ପରିବାରକୁ ପାଇପ୍ରେ ଜଳ ଯୋଗାଣ ପ୍ରଶ୍ନ ଉଠୁଛି ଛଅ ଥରର ବିଧାୟକ ଭାବେ ନିର୍ବାଚିତ ବିକ୍ରମ କେଶରୀ ଆରୁଖ କରୁଛନ୍ତି କ'ଣ 1995 ମସିହାରୁ କ୍ରମାଗତ ବିଜୟୀ ସତ୍ତ୍ୱେ ବିକ୍ରମ ନିଜ ଅଞ୍ଚଳର ଲୋକଙ୍କୁ କାହିଁକି ଦେଇପାରୁନାହାନ୍ତି ମୁନ୍ଦାଏ ଭଲ ଜଳ ନିଜ ଦଳ ଆଉ କେତେ ବର୍ଷ କ୍ଷମତା ରହିଲେ ଲୋକେ ପାଣି ପାଇବେ ଏବେ ଉଠିଲାଣି ଏ ପ୍ରଶ୍ନ ଓକିଲାତି ବୃତ୍ତିରୁ ରାଜନୀତିରେ ପାଦ ଥାପିଥିବା ବିକ୍ରମ ଆରୁଖ ଗରିବ ଲୋକଙ୍କ କଥାକୁ ପ୍ରାଥମିକତା ଦେବା ପାଇଁ 1995ରୁ ପ୍ରତିଶ୍ରୁତି ହିଁ ଦେଉଛନ୍ତି ଲୋକେ ବି ଭରସା କରି ଭୋଟ ବି ଦେଉଛନ୍ତି କିନ୍ତୁ ଫଳ କ'ଣ ହେଉଛି ପୁରା ନିଷ୍ଫଳ ଲୋକେ କ'ଣ କେବଳ ପ୍ରତିଶ୍ରୁତି ଶୁଣିବା ପାଇଁ ଭୋଟ ଦେଇଥିଲେ କି ବୋଲି ଏବେ ପ୍ରଶ୍ନ ଉଠାଇଲେଣି ଲୋକଙ୍କ କଥା ଛାଡ଼ନ୍ତୁ ଯାହାଙ୍କ ନାମରେ ବିଜୁ ଜନତା ଦଳ ହୋଇଛି ଅର୍ଥାତ୍ ବିଜୁ ବାବୁ ସେ ବିଜୁ ବାବୁଙ୍କ ଜନ୍ମ ମାଟିକୁ ମାଟିରେ ମିଶାଇବାର ହୋଇଛି ବଡ଼ ଷଡ଼ଯନ୍ତ୍ର ବିଜୁ ବାବୁ ଜନ୍ମଗ୍ରହଣ କରିଥିବା ଘୁମୁସର ନୂଆ ଗାଁର ପୈତୃକ ଘରର କାନ୍ଥ ପାଟି ଆଁ କରିଛି ଆଜିବେ ସେ ଶ୍ମଶାନ ଉପରେ ମାଡ଼ିଗଲାଣି ଲତା ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ଆସ୍ତେ ଆସ୍ତେ ହଟିବାକୁ ଲାଗିଥିବା ବେଳେ ଅବହେଳିତ ହୋଇଛି ବିଜୁ ବାବୁଙ୍କ ଏନ୍ତୁଡ଼ି ଶାଳ ବିଜେଡ଼ି ମିଛ ଓଡ଼ିଆ ସ୍ୱାଭିମାନ କଥା କହୁଛି ଏକଥା କାହାକୁ ବି ଅଛପା ନାହିଁ ଆରୁଖ ପାରଳାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ହତ୍ୟା ଅଭିଯୁକ୍ତଙ୍କୁ ସୁରକ୍ଷା ଦେଉଥିବାର ଅପବାଦ ବି ମୁଣ୍ଡାଇଛନ୍ତି ଡିଏଫ୍ଓଙ୍କ ଚାନ୍ଦାଗରେ ତାଙ୍କ ଅପରାଧ ହୋଇଛି ବେଶ୍ ଗୌଣ ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ଆରୁଖଙ୍କ ଲୋକପ୍ରିୟତା ହ୍ରାସ ପାଇବା ଲାଗିଛି ଯେଉଁ ଆରୁଖ 2009ରେ 76% ଭୋଟ ପାଇଥିଲେ ସେହି ଆରୁଖ 2019ରେ ପାଇଛନ୍ତି 48.5% ଭୋଟ ଓଡ଼ିଆ ଅସ୍ମିତାକୁ ପଦାଘାତ କରୁଥିବା ଅଣ ଓଡ଼ିଆ ନେତାଙ୍କ ଗୋଡ଼ାଣିଆ ହେଲେ ପ୍ରଜାଙ୍କର ଯେଭଳି କ୍ଷତି ହେବା କଥା ସେଭଳି କ୍ଷତି ସହିଛି ଘୁମୁସରର ଏହି ବୀର ମାଟି ଏବେ ଜନତାଙ୍କ ହାତରେ ନିର୍ଣ୍ଣୟ ଛଅ ଥର ବିଧାୟକଙ୍କୁ ଧୂଳି ଚଟାଇବା ପାଇଁ ଜନତା ଜନାର୍ଦ୍ଦନଙ୍କ ବା ହାତର ଖେଳ ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।